Hello students, welcome to my channel Gaurang Sir Education class. Today we are going to discussing about economics. What is public finance? ରାଷ୍ଟ୍ରବିତ୍ତ କାହାକୁ କୁହାଯାଏ? ରାଷ୍ଟ୍ରବିତ୍ତର ସଂଜ୍ଞା ଓ ଅର୍ଥ କ'ଣ? ଏଇ କ୍ୱେଶ୍ଚନଟି ପରୀକ୍ଷାରେ ଆସେ। ତେଣୁ ଆଜି ଆମେ ଡିସ୍କସନ୍ କରିବା what is public finance ବା ରାଷ୍ଟ୍ରବିତ୍ତର ସଂଜ୍ଞା ଓ ଅର୍ଥ। ସରକାର ଜନସାଧାରଣଙ୍କର କଲ୍ୟାଣ ପାଇଁ ଅତି ଆବଶ୍ୟକୀୟ ଦ୍ରବ୍ୟ ଓ ସେବା। ଅତି ଆବଶ୍ୟକୀୟ ଦ୍ରବ୍ୟ ଓ ସେବା ସବୁ କ'ଣ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ଆଉ କ'ଣ କ'ଣ ନା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳ ଯୋଗାଣ, ଆଇନ ଓ ଶୃଙ୍ଖଳା ଇତ୍ୟାଦି ଯୋଗାଇ ଦେଇଥାନ୍ତି ସରକାର ଆମମାନଙ୍କୁ। ଆଉ କ'ଣ କରିଥାନ୍ତି ନା ଦରଦାମରେ ସ୍ଥିରତା, ଧନୀ ଦରିଦ୍ର ବୈଷମ୍ୟ ଦୂର କରିବା ମଧ୍ୟ ସରକାରଙ୍କର ଦାୟିତ୍ୱ। ଆଉ କ'ଣ ନା ଅଳ୍ପ ଉନ୍ନତ ଦେଶ ଗୁଡ଼ିକରେ ଯେଉଁ ଭାରତ ଭଳି, ଭାରତ ଯେଭଳି ଭାବରେ ଅଳ୍ପ ଉନ୍ନତ କରିଛି, ସେଇଭଳି ଭାବରେ ଏହି ଦେଶମାନଙ୍କରେ ବା ଏହି ଦେଶ ଗୁଡ଼ିକରେ ଗଣଦାରିଦ୍ର୍ୟ, ବ୍ୟାପକ ବେକାରୀ ଓ ଅର୍ଦ୍ଧ ବେକାରୀ ଭଳି ସ୍ୱତନ୍ତ୍ର ସମସ୍ୟା, ଏଇ ଯେଉଁ ସବୁ ସମସ୍ୟା ରହିଛି, ତାକୁ ଦୂର କରିବା ମଧ୍ୟ ସରକାରଙ୍କର କାର୍ଯ୍ୟ। ତେଣୁ ଏହିସବୁ ଲକ୍ଷ୍ୟ ହାସଲ ପାଇଁ ବିପୁଳ ସରକାରୀ ବ୍ୟୟ ବ୍ୟବସ୍ଥା କରିବାକୁ ପଡ଼ିଥାଏ। କ'ଣ ବ୍ୟୟ ବ୍ୟବସ୍ଥା ନା ଖର୍ଚ୍ଚ କରିବାକୁ ପଡ଼ିଥାଏ ଏହିସବୁ କାର୍ଯ୍ୟ ପାଇଁ। ଏହି ବ୍ୟୟକୁ ଭରଣା କରିବା ନିମିତ୍ତ ସରକାର ରାଜସ୍ୱ ଆଦାୟ କରନ୍ତି। ସରକାର ଯେଉଁ ଖର୍ଚ୍ଚ କରନ୍ତି, ତାକୁ ପୁଣି ଆଦାୟ କରନ୍ତି ରାଜସ୍ୱ ଆକାରରେ। ସରକାରଙ୍କର ଏହି ଆୟ ବ୍ୟୟ, ଏଇ ଯେଉଁ ଖର୍ଚ୍ଚ ହେଲା, ଏ ଯେଉଁ ଆଦାୟ ହେଲା, ଆୟ ବ୍ୟୟ କାର୍ଯ୍ୟାବଳୀର ଅଧ୍ୟୟନ କରୁଥିବା ବିଷୟବସ୍ତୁକୁ ରାଷ୍ଟ୍ରବିତ୍ତ କୁହାଯାଏ। ବୁଝିଲ? ତେଣୁ ଯଦି ଏକ ମାର୍କିଆ କିମ୍ବା ଗୋଟେ ଡ୍ୟାସ୍ ପୂରଣ ପଡ଼ିଥାଏ, ଅତି ସର୍ଟ କ୍ୱେଶ୍ଚନ୍, ସିଧା ଲେଖିଦେବ କ'ଣ ନା ସରକାରଙ୍କର ଆୟ ବ୍ୟୟ କାର୍ଯ୍ୟାବଳୀର ଅଧ୍ୟୟନ କରୁଥିବା ବିଷୟବସ୍ତୁକୁ ରାଷ୍ଟ୍ରବିତ୍ତ କୁହାଯାଏ। ଯଦି ଦୁଇ ମାର୍କିଆ ପଡ଼େ ବା ତିନି ମାର୍କିଆ ପଡ଼େ, ତେଣୁ ଏଇଟା ଯେଉଁଟା ଲେଖାଯାଇଛି, ୟାକୁ ହିଁ ଲେଖିବ। ବୁଝିଲ? ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ପଢ଼ାରେ ସାହାଯ୍ୟ କରିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଧନ୍ୟବାଦ।